ବାଙ୍କିଆ ଗାଁର ବିସ୍ମୟୀ ବାଳିକା ଆଖି ବନ୍ଦ କରି ସବୁ କହୁଛନ୍ତି, ହାତରେ ଛୁଁଛନ୍ତି, ସଠିକ୍ କହୁଛନ୍ତି। ବନ୍ଦ ଆଖିରେ ଅସମ୍ଭବ କାମକୁ ସମ୍ଭବ କରି ଦେଖାଉଛନ୍ତି ଏହି ବିସ୍ମୟୀ ବାଳିକା। ଆଖିରେ ପଟି ବନ୍ଧା ଥିଲେ ବି ତାଙ୍କ ଚାରିପାଖରେ କ'ଣ ଅଛି ଆଉ କିଏ ଅଛି ପ୍ରତିଟି ଜିନିଷକୁ ସ୍ପର୍ଶ କରି ସ୍ପଷ୍ଟ କହିପାରୁଛନ୍ତି କୁନି ଝିଅ ସୋନାଲିସା ମହାନ୍ତ। ସପ୍ତମରେ ପଢୁଥିବା କେନ୍ଦୁଝର ଚମ୍ପୁଆ ବ୍ଲକ ବାଙ୍କିଆ ଗାଁର ସୋନାଲିସାଙ୍କ ଏହି ପ୍ରତିଭା ପାଇଁ ସ୍ଥାନୀୟ ଅଞ୍ଚଳରେ ଏବେ ସେ ବିସ୍ମୟୀ ବାଳିକା ଭାବେ ପରିଚିତ ହେଉଛନ୍ତି। ପାଠପଢ଼ାଠାରୁ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ ସବୁକିଛି ଆଖି ବୁଝି କରୁଛନ୍ତି ସୋନାଲିସା। ଖବରକାଗଜର ପ୍ରତିଟି ଖବରକୁ ବେଶ ସୁନ୍ଦର ଭାବେ ଆଖି ବନ୍ଦ କରି ପଢ଼ିପାରନ୍ତି ସେ। ତେବେ ଖାଲି ଖବରକାଗଜ ନୁହେଁ, ନିଜ ପାଠ୍ୟକ୍ରମର ବିଷୟବସ୍ତୁ ସହ ଅନ୍ୟ ଯେକୌଣସି ବହିର ଅଜଣା ପୃଷ୍ଠାକୁ ବି ବନ୍ଦ ଆଖିରେ ବେଶ ଭଲ ଭାବରେ ପଢ଼ିପାରନ୍ତି ସୋନାଲିସା। ଏଇଟା ମୁଁ ଗୋଟେ ଟ୍ରେନିଂ ଦ୍ୱାରା ପାଇଛି, ଆଉ ଏଥିରେ ଆମର ଯେଉଁ ବ୍ରେନ୍ର ଆଲଫା ବୋଲି ଗୋଟେ ପାର୍ଟଟା ସେଇଟା ଡେଭଲପ୍ଡ ହେଇଯାଇଥାଏ ଆଉ ପାୱାରଫୁଲ୍ ହେଇଯାଇଥାଏ। ଯେହେତୁ ଆମର ଯେଉଁ କନ୍ସେଣ୍ଟ୍ରେସନ୍ ପାୱାରଟା ଥାଏ ସେଇଟା ଗୋଟେ ଜାଗା ଉପରେ ଫୋକସ୍ କରିକି ଆମେ ମାନେ ଏଇଟା କ'ଣ, ଏଇଟା କେମିତି, ମାନେ ଏଇଟା ଆମ ଆଗରେ କ'ଣ ଅଛି, ମାନେ ସବୁକିଛି ଆମକୁ ଫୋକସ୍ କଲେ ହିଁ ଦେଖାଯାଏ। ଆଉ ଏଥିରେ କ'ଣ ହୁଏ ନା, ଆମ ଯେଉଁ ମୁଣ୍ଡର ମେଡିଟେସନ୍ ପାୱାରଟା, ଯେମିତିକି ମାନେ ଗୋଟେ ଜାଗା ଉପରେ ଫୋକସ୍ କରିବା ପାୱାରଟା, ସେଇଟା ବଢ଼ିଥାଏ। ଆଉ ଏଇଟା ବଢ଼ିଲା ତ ଆମର ନିଶ୍ଚିତ ଭାବରେ ରିମେମ୍ବର ପାୱାରଟା ବଢ଼ିବ, ଆଉ ସେଥିପାଇଁ ଆମର ଯେଉଁ ପଢ଼ାରେ ଏଇଟା ବହୁତ ହେଲ୍ପ କରୁଛି। ଆଉ ଏଥିଦ୍ୱାରା ମାନେ ମୁଁ ଆଗରେ ଯେତିକି ପଢ଼ା ଉପରେ କନ୍ସେଣ୍ଟ୍ରେଟ୍ କରୁନଥିଲି ବା ସେତିକି ରିମେମ୍ବର କରିପାରୁନଥିଲି, ଏବେ ସେଇଟା ଆରାମସେ କରିପାରୁଛି। ବିନା ଆଖିରେ କୌଣସି ଜିନିଷ ଦେଖିବା କିମ୍ବା କିଛି କାମ କରିବା ସାଧାରଣ ମଣିଷ ପକ୍ଷେ ଅସମ୍ଭବ ହେଉଥିବା ବେଳେ 12 ବର୍ଷର ଏହି ବାଳିକାଙ୍କ ପକ୍ଷେ କିନ୍ତୁ ଏହା ସହଜ ହୋଇଛି। ଆଖି ବନ୍ଦ କରି ହାତର ସଙ୍କେତ ସହ ବିଭିନ୍ନ ଟଙ୍କାକୁ ଚିହ୍ନି ପାରୁଛନ୍ତି, ଏମିତିକି ଟଙ୍କା ତଳେ ଲେଖାଥିବା ନମ୍ବରକୁ ବି ସ୍ପର୍ଶ କରି କହିପାରୁଛନ୍ତି ସୋନାଲିସା। ନମ୍ବର ହେଉଛି 20S62678111। ଖାଲି ସେତିକି ନୁହେଁ, ଆଖି ବନ୍ଦ କରି ବି ଖୁବ୍ ସୁନ୍ଦର ଆଉ ଆକର୍ଷଣୀୟ ଚିତ୍ର କରିପାରନ୍ତି ସୋନାଲିସା ମହାନ୍ତ। ଗାଁ ତାଣ୍ଡରେ ଆଖିରେ ପଟି ବାନ୍ଧି ସାଇକେଲ ଚଳାଇବାରେ ବି ବେଶ ମାହିର ସୋନାଲିସା। ତେବେ ଝିଅର ଏହି ଆଶ୍ଚର୍ଯ୍ୟ ଭରା ପ୍ରତିଭା ଦେଖି ପରିବାର ଲୋକେ ବେଶ ଖୁସି ଅଛନ୍ତି। ସେଇ ଆଖି ବାନ୍ଧା ଯେଉଁ ଶିଖିଲାରୁ ସିଏ ସବୁକିଛି ଆଖି ବାନ୍ଧିଦେଲେ ହିଁ କରିପାରୁଛି, ରୋଷେଇ କରିପାରୁଛି, ସାଇକେଲ ଚଲାଇ ପାରୁଛି, ପଢ଼ାପଢ଼ି, ଡ୍ରଇଂ ସବୁକିଛି କରିପାରୁଛି, ଅସମ୍ଭବ ଗୁଡ଼ା ବି ସମ୍ଭବ କରିପାରୁଛି। ଆମେ ତ ସେଠାରେ କିଛି ଜାଣିନାହିଁ କ'ଣ ଆକାର ସିଏ କରି ତ ପାରୁଛି ସବୁକିଛି କାମ ଆଉ। ତେବେ ମନକୁ ସ୍ଥିର ଏବଂ ଶାନ୍ତ କରି ନିଜ ଆଖି ଆରପଟ ଦୃଶ୍ୟ ଏବଂ କାମକୁ ବେଶ ସୁରୁଖୁରୁରେ କରିପାରୁଥିବା ସୋନାଲିସାଙ୍କ ଏହି ଭିନ୍ନ ପ୍ରତିଭା ପାଇଁ ତାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି, ଆଉ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ତାଙ୍କୁ ପୁରସ୍କୃତ କରାଯାଉଛି। କରଞ୍ଜିଆରୁ ଅସିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।